ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି ଯେ କହିବି, ଭିଡ଼ିଓ କରିବି। ତ ଆପଣମାନେ ଯେଉଁ ତାଳ ପିଠା କରନ୍ତି, ବଡ଼ା କରନ୍ତି, ଯାହା ବି କରନ୍ତି, ତ ତାଳକୁ କେମିତି କାଢ଼ନ୍ତି ସେ ବିଷୟରେ ମୁଁ ଆଜି କହିବି। ଆଉ ଭିଡ଼ିଓ ବି ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଯେ କେମିତି ତାଳକୁ କାଢ଼ନ୍ତି ଆଉ ତାକୁ କେମିତି ତାଳ ଯେଉଁ ଆମର ପେଜ୍ଟା କେମିତି ପ୍ରସ୍ତୁତି କରନ୍ତି ଚାଲନ୍ତୁ ଜାଣିନେବା। ଆଉ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ ମୁଁ ଗୋଟେ ତାଳ ନେଇଛି, କେତେ ବଡ଼ଟେ ଦେଖିପାରୁଥିବେ। ଏଇଟା ତିନିଟା ମଞ୍ଜ ଥାଏ, ତିନି ମଞ୍ଜିଆ ତାଳକୁ କହନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇକି ଦେଖାଇ ଦେଉଛି। ତାଳଟା ବହୁତ ସୁନ୍ଦର ଭାବେ ପାଚି ଯାଇଛି, ତାକୁ ପ୍ରଥମେ କଚାଡ଼ି ଦେବେ। କଚାଡ଼ି ଦେଲା ପରେ ସେ ନରମ ହୋଇଯାଇଥାଏ ଆଉ ଫାଟି ଯାଇଥାଏ, ଆପଣମାନଙ୍କୁ କାଢ଼ିବା ପାଇଁ ସୁବିଧା ହୋଇଥାଏ। ତା ଡୁମ୍ଫି କାଢ଼ିଦେବେ, ପଛଆଡ଼େ ଯେଉଁ ଡୁମ୍ଫିଟା ଥାଏ ଆଉ ତା ପାରୁ ଟାଣିକି କାଢ଼ିଦେବେ। ଏଥିରେ କାଢ଼ିବାକୁ କିଛି ବି ଅସୁବିଧା ହୁଏନି, ତଥାପି ଆପଣମାନେ ଟାଣି ପାରୁ କାଢ଼ିବେ। ଆଉ ପାରୁ କାଢ଼ିସାରିଲେ ଦେଖନ୍ତୁ ପାରୁ ଏଭଳି କଢ଼ାଯିବ, ଦେଖିପାରୁଛନ୍ତି କେତେ ଟାଣିକି କଢ଼ା ଯାଉଛି, ଏଇଭଳି କଢ଼ାଯିବ। ଏଇଭଳି ଟିକିଏ ପାଣି ଲଗାଇକି ଦୁଇ ହାତ ଚକୁଟି ଦେବେ। ଚକୁଟି ଦେଲେ ଆମର ତାଳ ତା ଦେହରେ କାଢ଼ିବାର ଅଛି, ସେଇଟା ଆମେ ଭଲ ଭାବରେ କାଢ଼ିନେବା। ଦେଖନ୍ତୁ ଏଇଭଳି ମୁଁ ତିନୋଟି ତାଳକୁ ଭଲ ଭାବରେ ପାରୁ କାଢ଼ି ନେଉଛି ଆଉ ତାକୁ ଏଭଳି ପାଣିରେ ଟିକିଏ ଦେଇକି ଦୁଇ ହାତରେ ଚକୁଟି ଦେଉଛି। ଦେଖନ୍ତୁ ତିନୋଟି ମଞ୍ଜ, ତିନୋଟି ତାଳ ନୁହେଁ, ତିନୋଟି ମଞ୍ଜ। ଦେଖନ୍ତୁ ମୁଁ ତିନୋଟି ମଞ୍ଜଯାକ କାଢ଼ିଦେଇଛି ଆଉ ଭଲ ଭାବରେ ଚକଟି ନେଇଛି ଦୁଇ ହାତରେ। ଆଉ ଏବେ ଆକୁ ଆମେ କାଢ଼ିବା। ଦେଖନ୍ତୁ ଏଭଳି ପନିକିରେ ଆଉ ତଳେ ଥାଳି ଦେବେ ଆଉ ପନିକିରେ କାଢ଼ିବେ। ଦେଖନ୍ତୁ ଏଇଭଳି ଦେଖିପାରୁଛନ୍ତି କେଉଁଭଳି କଢ଼ା ଯାଉଛି, ଏଇଭଳି ଆପଣ କାଢ଼ିବେ। ମୁଁ ଆପଣମାନଙ୍କୁ ଗୋଟେ କାଢ଼ିକି ଦେଖିଦେଉଛି, ସେଇଭଳି ମୁଁ ତିନୋଟି ଯାକ ମଞ୍ଜ କାଢ଼ିନେବି। ଦେଖିପାରୁଛନ୍ତି କେଉଁଭଳି କଢ଼ା ଯାଉଛି, ଗୋଟେ ହାତରେ ତାଳ ମଞ୍ଜ ରହିବ, ଆଉ ଗୋଟେ ହାତରେ ପନିକିଷ ତା ପାରକୁ ଟଣାଯିବ। ତା ଦେହରେ ଯେଉଁ ତାଳଟି ଅଛି ଆମର, ସେ ତାଳ ପେଷ୍ଟଟି ବାହାରିବ। ଦେଖନ୍ତୁ ଏଇଟା ଆମର କାଢ଼ିଲେ ଯେଉଁ, ଏଇଠୁ ଆପଣ ଭିଡ଼ିଓ ବନ୍ଦ କରିଦେବେନି, ଶେଷ ଯାଏଁ ଦେଖିବେ। ଏଇଟା ଯେଉଁ କାଢ଼ିଲେ ତା ଦେହରେ ବହୁତ ଗୁଡ଼ିଏ ପାରୁ ଅଛି, ଦେଖିପାରୁଥିବେ। ତ ସେ ପାରକୁ ବି ଆମକୁ ବାହାର କରିବାକୁ ହେବ, ନହେଲେ ଖାଇଲା ବେଳେ ପିଠା ପାରୁ ମୁହଁରେ ଲାଗିବ, ତ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ତାଳରେ ପାରୁଟାକୁ କାଢ଼ିବାକୁ ହେବ। ଦେଖନ୍ତୁ ମୁଁ ଏଇଭଳି ତିନୋଟି ଯାକ ମଞ୍ଜ କାଢ଼ିନେବି। ଏଇଟା କାଢ଼ି ସାରିଲା ପରେ ସେ ତାଳ ମଞ୍ଜଟିକୁ କ'ଣ କରିବେ ସେଟା ବି ମୁଁ କହିବି। ଦେଖନ୍ତୁ ସବୁବେଳେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଭଲ ଲାଗେ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଖାଲି ସବସ୍କ୍ରାଇବ୍ କରିହେବନି, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ ସେଇ ଯେଉଁ ତାଳଟା ମୁଁ କାଢ଼ିଲି, ତା ମୁଁ ତିନୋଟି କାଢ଼ି ନେଇଛି ଆଉ ତା ମଞ୍ଜୁକୁ ଏଇ ପାଣିରେ ଅଳ୍ପ ପାଣି ନେବେ, ପାଣି ବେଶୀ ନେବେନି, ଅଳ୍ପ ପାଣି ନେଇକି ସେଥିରେ ଚକଟି ଦେବେ। ବେଶୀ ପାଣି ଦେଲେ ତାଳ ପାଣିଆ ହୋଇଯିବ, ତ ସେଥିପାଇଁ ଅଳ୍ପ ପାଣି ନେବେ। ସେଥିରେ ତାଳ ଯେଉଁ ତିନୋଟି ମଞ୍ଜ ବୁଡ଼େଇକି ଏଭଳି ଚକୁଟିକି ଚିପୁଡ଼ିକି କାଢ଼ିଦେବେ। ଦେଖନ୍ତୁ ଦେଖିପାରୁଥିବେ କେତେ ବହଳିଆ ତାଳ ହୋଇଯାଇଛି ଏଇଭଳି। ଦେଖନ୍ତୁ ଏବେ ଆମେ ଯେଉଁ ତାଳ କାଢ଼ିଲେ ସେଥିରେ ଆମେ ପାରୁ କାଢ଼ିବା, ତ ଆମେ ସେ ଯେଉଁ ତାଳ ମଞ୍ଜ ଧୋଇଲେ ପାଣିଟା ବାହାରିଲା ସେଥିରେ ତାଳକୁ ପକାଇଦେବା। ଆଉ ଏଇଭଳି ଥାଳିରେ ଯେଉଁ ଥାଳି ଆମର ସେଥିରେ କାଢ଼ିବାକୁ ଅସୁବିଧା ହୋଇଥାଏ, ଏଭଳି ବଡ଼ ବଡ଼ ପାତ୍ର ନେଇ କାଢ଼ିଲେ ଭଲ ହୋଇଥାଏ। ଦେଖନ୍ତୁ ଏଭଳି ତାକୁ ଚକଟି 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 ଆଉ ତାକୁ ଏଭଳି ଘୁରେଇବେ, ହାତରେ ଘୁରେଇଲେ ପାରୁଟା ହାତରେ ଲାଗିଯିବ ଆଉ ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ ଏଭଳି ଚକଟି ଦେବେ, ଚକଟି ଦେଲେ ଯେଉଁ ପାରୁରେ ତାଳ ସବୁ ଲାଗିଥାଏ ସେଗୁଡ଼ା ବାହାରିଯିବ ଆଉ ପାରୁ ଅଲଗା ହୋଇଯିବ। ତାକୁ ଏଭଳି ଚପୁଡ଼ିକି ଭଲ ଭାବରେ କାଢ଼ିନେବେ। ଏଭଳି ସବୁ ଗୁଡ଼ାକ ଛାଣିକି କାଢ଼ିନେବେ। ଦେଖନ୍ତୁ ଏଭଳି ମୁଁ କାଢ଼ି ନେଉଛି।
ଆପଣ ୟା ପରେ ୟା ଭିତରେ ହାତ ବୁଲେଇକି ଦେଖିବେ, ଯଦି ପାରୁ ବି ଥାଏ ସେଭଳି ଚୁପୁଡ଼ିକି କାଢ଼ି ନେବେ। ଆଉ କେହି କେହି ୟାକୁ ଏ ଯେଉଁ ଚୁନା ଚୋଲା ସେଥିରେ ଢାଳିକି ଭଲ ଭାବରେ ଚଲେଇଦେଲେ ପାରୁ ଚୁନା ଚୋଲା ରହିଯାଇଥାଏ ଆଉ ତାଳ ବାହାରି ଯାଇଥାଏ, ଗୋଟେ ବି ପାରୁ ମୁହଁରେ ଲାଗେ ନାହିଁ। ଦେଖନ୍ତୁ ଏବେ ଆମର ତାଳ ଖୋଲିଦେଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବେ, ଭଲ ଲାଗିଥିଲେ ଏଥିରେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ ଆଉ ନିହାତି